ହ୍ୟାଲୋ ଫ୍ରେଣ୍ଡସ୍, ଈଶ୍ୱରଙ୍କ ବିରୁଦ୍ଧରେ ଅଧିକାଂଶ ମଣିଷଙ୍କର ନାନାଦି ଅଭିଯୋଗ, ଅସନ୍ତୋଷ। ବହୁ ସମୟରେ ମୋ ନିକଟରେ ଅଭିଯୋଗ ହୁଏ ଯେ ଈଶ୍ୱରଙ୍କ ପାଇଁ ଯାହା ଯାହା କରିବାର କଥା ସେମାନେ ଦୈନନ୍ଦିନ କରୁଛନ୍ତି। ପ୍ରତ୍ୟେକ ଦିନ ପୂଜା ପାଠ କରିବା, ବିଷ୍ଣୁ ସହସ୍ର ନାମ ପଢ଼ିବା, ଗାୟତ୍ରୀ ମନ୍ତ୍ର ଜପ କରିବା, ପ୍ରତି ମଙ୍ଗଳବାର ଶନିବାର ମହାବୀର ମନ୍ଦିରକୁ ଯିବା, ଜଗନ୍ନାଥଙ୍କ ଆଳତି ପ୍ରତିଦିନ ବଡ଼ି ଭୋରୁ ଯାଇ ଦର୍ଶନ କରିବା, ଫୁଲ ଫଳ ଭୋଗ କରିବା, ଖାଣ୍ଟି ଗୁଆ ଘିଅରେ ଦୀପ ଦେବା ଇତ୍ୟାଦି ସବୁକିଛି କରୁଛନ୍ତି। ହଁ, ସବୁକିଛି କରୁଛନ୍ତି ସେମାନଙ୍କ ସାମର୍ଥ୍ୟ ଭିତରେ। ତଥାପି କାହିଁକି ଠାକୁର ତାଙ୍କ ଡାକ ଶୁଣୁନାହାନ୍ତି? ତେଣୁ ସ୍ୱାଭାବିକ ଭାବରେ ମନରେ ସେମାନଙ୍କର ପ୍ରଶ୍ନ, ସତରେ କ'ଣ ଠାକୁର କାଲା କି? ଏମିତି ତ ଦେଖିବାକୁ ଗଲେ ପ୍ରଭୁ ଜଗନ୍ନାଥଙ୍କର ବାସ୍ତବରେ ଆଦୌ କାନ ନାହିଁ। କେବଳ ଜଗନ୍ନାଥଙ୍କର କାନ ନାହିଁ ନା, ସବୁ ଠାକୁରଙ୍କ କାନ ଥିଲେ ମଧ୍ୟ ସେମାନେ ପ୍ରତ୍ୟେକ କାଲାର ଅଭିନୟ କରୁଛନ୍ତି। ତାରି ଉତ୍ତର ଆଜି ମୁଁ ଆପଣମାନଙ୍କୁ ଦେବି। ଦୟାକରି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ବନ୍ଧୁଗଣ, ଈଶ୍ୱର ଆଦୌ କାଲା ନୁହନ୍ତି। ତୁମ ଇପ୍ସିତ କାମନାର ପରିପୂର୍ତ୍ତି ହୋଇପାରୁନାହିଁର ଅର୍ଥ ନୁହେଁ ଯେ ଈଶ୍ୱର କାଲା। ତୁମେ ଯାହା ମାଗୁଥିଲ ତାହା ସେ ଦେଇନାହାନ୍ତିର ଅର୍ଥ ନୁହେଁ ଯେ ସେ କାଲା। ଏପରି ଆଦୌ ନୁହେଁ। ପ୍ରଥମ କଥା ହେଲା, ସେ ଶୁଣିଲା ଯୋଗ୍ୟ କିଛି କଥା ତୁମେ କୁହ ନାହିଁ। ତୁମେ ଯାହା କହିଥାଅ ସେସବୁକୁ ଜଣେ ଶୁଣିବ ସେ ଯୋଗ୍ୟତା ତୁମ କଥାରେ ନଥାଏ। ବାସ୍ତବିକ ତୁମେ କ'ଣ କହିଥାଅ? ଭଗବାନଙ୍କୁ ତୁମେ କ'ଣ ମାଗିଥାଅ? ତୁମେ ଯେବେ ତୁମ ତୁଳସୀ ମାଳା ଧରି ହେଉ ଅବା ଆଖି ବୁଜି ରାମ ନାମ ଜପ କରିଥାଅ, ମନ୍ତ୍ର ଜପ କରିଥାଅ, ସେ ଜପିବା ସହ ନାହିଁ ରାମଙ୍କର ଅବା ଈଶ୍ୱରଙ୍କର କୌଣସି ସମ୍ପର୍କ ଥାଏ। ସେତିକି ବେଳେ ତୁମେ ଭାବୁଥାଅ ଆଉ କିଛି। ଈଶ୍ୱରଙ୍କର ନାମ ତ କେବଳ ଏକ ବାହାନା ମାତ୍ର। କାହାର ଅଦାଲତରେ ମୋକଦ୍ଦମା ଜିତିବାର ଅଛି, କାହାର ନିର୍ବାଚନ ଜିତିବାର ଅଛି, କାହାର ପୁଅ ନାତି ରୋଗରୁ ମୁକ୍ତ ହେବାର ଅଛି, କାହାର ବିପଥଗାମୀ ପୁଅ ଭଲ ରାସ୍ତାକୁ ଫେରିବାର ଅଛି, କାହାର ଝିଅ ବାହାଘର, ପୁଅର ଚାକିରି, ପତ୍ନୀର ରୋଗ, ଘର ତୋଳା, ଚାକିରିରେ ପ୍ରମୋସନ୍ ଇତ୍ୟାଦି ଇତ୍ୟାଦି ହଜାରେ ଏକ ମାଗୁଣି ଥାଏ। ସବୁକିଛି ମାଗିବା ହିଁ ମାଗିବା। ରାମ ନାମ ଜପୁଛ ସତ, ମନ୍ତ୍ର ଜପୁଛ ସତ, ସବୁକିଛି ମିଛ ଆଉ ଠକାମି। ଉଦ୍ଦେଶ୍ୟ ଥାଏ ଆଉ କିଛି। କେମିତି ଲଟେରୀ ଟିକେଟ୍ ଉଠିଯାଆନ୍ତା, ଚାକିରି ମିଳିଯାଆନ୍ତା, ପ୍ରେମିକା ମିଳିଯାଆନ୍ତା, ଏମିତି କେତେ ଜଣ ତୁମର ପ୍ରୟୋଜନ ହିଁ ପ୍ରୟୋଜନ। ଏହି ପ୍ରୟୋଜନ ହିଁ ତୁମ ପାଇଁ ବାଧା। ତୁମର ଏ ପ୍ରୟୋଜନ ପାଇଁ ହିଁ ଈଶ୍ୱର ଜାଣିଶୁଣି କାଲାର ଅଭିନୟ କରୁଛନ୍ତି। ବନ୍ଧୁ, ପରମାତ୍ମା ବା ଈଶ୍ୱର ଆଦୌ ହିଁ କାଲା ନୁହନ୍ତି। ତାଙ୍କ ସାମ୍ନାରେ ଚିଲେଇବାର ଆବଶ୍ୟକତା ନାହିଁ। ଆମ ପୁରୀ ଜଗନ୍ନାଥ ମନ୍ଦିରରେ ଦର୍ଶକମାନେ ବଡ଼ ପାଟିରେ ଗଳା ଫଟେଇ ରଡ଼ି ଛାଡ଼ିଥାନ୍ତି, ଆହେ କାଳିଆର ଭୁଜ, ସତେ ଯେମିତି ଜଗନ୍ନାଥ କାଲା। କହିବାର ଅର୍ଥ ଏହା, ତୁମେ ଯଦି ମୌନରେ ବି ତାଙ୍କୁ ସ୍ମରଣ କରୁଛ ନା, ତାହେଲେ ବି ସେ ଶୁଣିନେବ। ତା ପାଖରେ ତୁମ କଥା ପହଞ୍ଚିଯିବ। କାରଣ ହେଲା ସେ ମୌନ ପ୍ରାର୍ଥନା ତୁମ ହୃଦୟରୁ ବାହାରିଥାଏ। ତୁମ ହୃଦୟରୁ ଯଦି କିଛି କୌଣସି କଥା ଉଠେ, ତେବେ ତା ପାଖରେ ଅବଶ୍ୟ ପହଞ୍ଚି ଯାଇଥାଏ। କିନ୍ତୁ ମନେ ରଖ, ତୁମର ମାଗିବା ପ୍ରାର୍ଥନା ତା ପାଖରେ ପହଞ୍ଚିବାର ଯୋଗ୍ୟତା ରଖିନଥାଏ। ତୁମେ ତୁମ ପ୍ରାର୍ଥନାରେ ଏତେ ସବୁ ଅଳିଆ ଭର୍ତ୍ତି କରିଦେଇଥାଅ ଯେ ତୁମ ପ୍ରାର୍ଥନା ପରମାତ୍ମାଙ୍କ ପାଖରେ ପହଞ୍ଚିପାରେ ନାହିଁ। ତୁମ ପ୍ରାର୍ଥନା ବୋଝ ହୋଇଯାଏ। ଉଡ଼ିବା ପାଇଁ ବୋଝମୁକ୍ତ ହେବା ଦରକାର। ତୁମେ ଯେବେ କୌଣସି ଉଚ୍ଚ ସ୍ଥାନକୁ ଚଢ଼ୁଥାଅ, ପାହାଡ଼ ଉପରେ ଚଢ଼ୁଥାଅ, ବୋଝ କମ୍ କରିବାକୁ ପଡ଼ିଥାଏ। ଯେତେ ଉପରକୁ ଉଠିବ, ଶରୀର ବୋଝ ସେତିକି କମ୍ ହେବା ଦରକାର। ଅବିକଳ ସେଇମିତି ପ୍ରାର୍ଥନାରେ ଯଦି କିଛି ବାସନା ଥାଏ, ତେବେ ତାହା ବୋଝ ହୋଇଯାଏ। ଯଦି ବାସନା ନାହିଁ, ତେବେ ନିର୍ବୋଝ। ନିର୍ବାସନା ପ୍ରାର୍ଥନା ତତ୍କ୍ଷଣାତ୍ ପହଞ୍ଚି ଯାଇଥାଏ। ସାମାନ୍ୟ ଡେରି ହୁଏ ନାହିଁ। ପ୍ରାର୍ଥନା ସେତିକି ବେଳେ ପୂରା ହୋଇଥାଏ ଯେବେ ତୁମେ ତୁମ ନିଜ ପ୍ରାର୍ଥନା ପ୍ରତି ସଜାଗ ହୋଇ କହିଥାଅ, ତୁ ମୋ ମାଗିବା ପ୍ରତି ଆଦୌ ଧ୍ୟାନ ଦେବୁ ନାହିଁ। ମୋ ମାଗିବା ତ ନିଶ୍ଚୟ ଭୁଲ ହୋଇଥିବ। ଯେହେତୁ ମୁଁ ନିଜେ ଜଣେ ଭୁଲ ମଣିଷ, ମୁଁ ଠିକ୍ ମାଗିବି କେମିତି? ମୋର ଭ୍ରାନ୍ତ ଅଜ୍ଞାନରେ ପୂର୍ଣ୍ଣ ହୃଦୟରୁ ଠିକ୍ ପ୍ରାର୍ଥନା ଆସିବ କେମିତି? ସେଇଥିପାଇଁ ହେ ପ୍ରଭୁ, ତୁ ସେଇଆ ଦେ ଯାହା ତୁ ଦେବାକୁ ଚାହୁଁଛୁ। ମୋ ମୂର୍ଖତା ଆଡ଼େ ଧ୍ୟାନ ଦେବୁ ନାହିଁ। ଯେମିତି ଛୋଟ ପିଲା ଯାହା ବୋଲି ତାହା ମାଗିଥାଏ, କିନ୍ତୁ ତୁମେ ତା ମାଗିବା ପ୍ରତି ଆଦୌ ଧ୍ୟାନ ଦେଇନଥାଅ। ଛୋଟ ପିଲାକୁ ଥଣ୍ଡା ହେଉଛି, ଗଳା ଫିଟୁନି, ଅଥଚ ସେ ତୁମକୁ ରାତିରେ ଆଇସ୍କ୍ରିମ୍ ଖାଇବାକୁ ମାଗୁଛି। ସେତେବେଳେ ବାପା ମା ପିଲା କଥାକୁ ଧ୍ୟାନ ଦେଇନଥାନ୍ତି। ପିଲାକୁ ଭୁଲେଇବାକୁ ଚେଷ୍ଟା କରିଥାନ୍ତି। ଏଇନେ ଏତେ ରାତିରେ ଆଇସ୍କ୍ରିମ୍ କୁଆଡ଼ୁ ମିଳିବ? ସକାଳେ ହେଉ, ଦୋକାନ ଖୋଲୁ, ତୋତେ ଆଇସ୍କ୍ରିମ୍ ଆଣି ଦେବି। ନାନାଦି ବାହାନା କରିବାକୁ ପଡ଼ିଥାଏ। କାରଣ ଛୋଟ ପିଲାର ପ୍ରତ୍ୟେକ କଥା ମୋର ଏଇଟା ଦରକାର ସେଇଟା ଦରକାରକୁ ତ ପୂରଣ କରାଯାଇପାରେ ନା। ପିଲା ଯାହା ବୋଲି ତାହା ମାଗିପାରେ। ଦିନେ ଗୋଟେ ଗର୍ଭବତୀ ମାଆଟିଏ ତା ଛୋଟ ପୁଅକୁ ଖୁସିରେ କହିଲା, ଆରେ ତୋର ଆଉ ଏକ ଛୋଟ ଭାଇ ଆସିବ, ତୁ ଏଥରକ ତା ସହ ଖେଳିବୁ। ଏ କଥା ଶୁଣି ପୁଅଟିର ମନ ଉଦାସ ହେଇଗଲା। ତା ମାଆକୁ କହିଲା, ମା, ମୋର ଭାଇ ଫାଇ ଦରକାର ନାହିଁ। ମୁଁ ତ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ହେ ଭଗବାନ, ଏଥରକ ମୋ ପାଇଁ ଛୋଟ ଘୋଡ଼ାଟିଏ ପଠାଇବୁ। ମୋର ଘୋଡ଼ା ଦରକାର, ଭାଇ ଫାଇ ନୁହେଁ। ମୋତେ ଲାଗିଲାଣି ବୋଧେ ତୁ ମୋ ପ୍ରାର୍ଥନା ଶୁଣୁନାହୁଁ। କହିବାର କଥା ହେଲା, ପିଲାଙ୍କ ମାଗିବା ହେଲା ପିଲାଙ୍କ ମାଗିବା। ଆଉ ଆମ ପ୍ରତ୍ୟେକଙ୍କର ମାଗିବା ମଧ୍ୟ ପିଲାଙ୍କ ମାଗିବା ଠାରୁ କୌଣସି ଗୁଣରେ ମହତ୍ତ୍ୱପୂର୍ଣ୍ଣ ନୁହେଁ। ଆଉ ପିଲାଙ୍କ ମାଗିବା ତ ନିର୍ଦ୍ଦୋଷ ଅଟେ, କିନ୍ତୁ ଆମ ମାଗିବା ଆଦୌ ନିର୍ଦ୍ଦୋଷ ନୁହେଁ। ଆମେ ସବୁବେଳେ ସ୍ୱାର୍ଥ ରଖି ମାଗିଥାନ୍ତି। ଏଇଥିପାଇଁ ତ ଆମ ପ୍ରାର୍ଥନା ଈଶ୍ୱରଙ୍କ ପାଖରେ ପହଞ୍ଚିପାରେ ନାହିଁ। ପ୍ରାର୍ଥନା ଶବ୍ଦର ଅର୍ଥ ଏବେ କେବଳ ମାଗିବା ହୋଇଯାଇଛି। ବନ୍ଧୁ, ମାଗିବାରୁ ମୁକ୍ତ କର ପ୍ରାର୍ଥନାକୁ, ପ୍ରାର୍ଥନା ପହଞ୍ଚିଯିବ ଈଶ୍ୱରଙ୍କ ପାଖରେ। କାରଣ ଈଶ୍ୱର ବା ପରମାତ୍ମା ଆଦୌ କାଲା ନୁହନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।